ଓମେଶ୍ୱରୀ ଜୟ ଜୟ ନମଃ ଓମ୍ ଏମ୍ ହ୍ରୀମ୍ କ୍ଲୀମ୍ ସମନ୍ୱୟ ବିଚ୍ଛେ ଓମ୍ ସୃଷ୍ଟ୍ୱାଖିଲମ୍ ଜଳଦିଦମ୍ ସଦା ସତ୍ସର୍ବମ୍ ସତ୍ୟାଶୟା ତ୍ରିପୁରାୟା ପରିପାଟି ବିଶ୍ୱମ୍ ସଂହୃତ୍ୟ କଳ୍ପ ସମୟେ ରମତେ ତଥା ତାଂ ସର୍ବବିଶ୍ୱ ଜନନୀ ମନସାତ୍ମରାଣି ଓମ୍ ସୃଷ୍ଟୁ ୟା ସର୍ଗ ରୂପା ଜଗଦବନ ବିଧ ରୂପାଳିନି ୟା ଚ ରୁଦ୍ରି ସଂହାରି ଯାଦମଗିରମ୍ କ୍ରୀଡ଼ନମ୍ ୟା ପରାଖ୍ୟା ପଶ୍ୟନ୍ତି ମଧ୍ୟମାଥୋ ତଦନୁ ଭଗବତୀ ବୈଖରି ବର୍ଣ୍ଣ ରୂପା ଶାଶ୍ୱତାଚ୍ୟ ପ୍ରସନ୍ନା ବିଧି ହରିଗିରିଶା ରାଜିତାଳମ୍ କରୁ ଓମ୍ ଖଡ଼ଗମ୍ ଚକ୍ରମ୍ ଗଦେଶାପ ପରିଘାଂଶୁଲମ୍ ସନ୍ଧିମ୍ ଶିର ଶଙ୍ଖମ୍ ସମ୍ଧଧୀମ୍ କରେଶ୍ୱିନୟନାମ୍ ସର୍ବାଙ୍ଗ ଭୂଷାବୃତାମ୍ ନିରାଶ୍ମଦ୍ୟୋତିମାଦ୍ୟପାଦଶକାମ୍ ସବେ ମହାକାଳିକାମ୍ ଯାମସ୍ତମ୍ ସୈବିତେ ହରୌ ସମଲଜୋ ହନ୍ତୁଂ ମଧୁମ୍ କୈଦଭମ୍ ଓମ୍ ଅକ୍ଷରସ୍ପରସମ୍ ଗବେଶୁ କୁଲିଶମ୍ ପଦ୍ମମ୍ ଧନୁଷ୍ପୁଣ୍ଡିକାମ୍ ଖଣ୍ଡମ୍ ଶକ୍ତିମସିଂ ଚର୍ମଜଲଜମ୍ ଖଣ୍ଡମ୍ ସୁରାଭାଜନମ୍ ସୁରଙ୍ଗାସ ସୁଦର୍ଶନିକା ଦଧତିମ୍ ହସ୍ତେ ପ୍ରସନ୍ନାନନାମ୍ ସବେଶ୍ୱରୀ ଭାମର୍ଜୁନିମିହା ମହାଲକ୍ଷ୍ମୀଂ ସୁରଜସ୍ପିତାମ୍ ଓମ୍ ଘଣ୍ଟା ସୁଦାହଲାମି ସଂଘମୁସରେ ଚକ୍ରମ୍ ଧନୁସାୟକମ୍ ହସ୍ତାବ୍ଜିର୍ଦଧତିମ୍ ଘନାନ୍ତ ବିଲସଦ୍ଭୀତାମ୍ ସୁତୁଲ୍ୟ ପ୍ରଭାମ୍ ଗୌରୀଦେହ ସମୁଦ୍ଭବାମ୍ ତ୍ରିଜତାମାଧାରଭୂତାଂ ମହା ପୂର୍ବାମତ୍ର ସରସ୍ୱତି ମନୋଭରି ଓମ୍ ଦେବୀ ଭଗବତୀ ଭବଭାବନାୟ ବାର୍ତ୍ତା ସର୍ବଜଗତାନ୍ ପରମାର୍ଥିହନ୍ତ୍ରୀ ମେଧାସି ଦେବୀ ବିଜିତାଖିଳ ଶାସ୍ତ୍ରସାରା ଦୁର୍ଗାସି ଦୁର୍ଗ ଭବସାଗର ନୌରସଂଗା ଓମ୍ ଯଜ୍ଞାଜୟା ତଦମିଦମ୍ ଜଗଦାତ୍ମଶକ୍ତ୍ୟା ନିଶ୍ଚେଷ ଦଳ ଶକ୍ତି ସମୂହମୁଖ୍ୟା ତାମ୍ବିକା ମହିଳ ଦେବ ମହତ୍ରିପ୍ୟାମ୍ ଭକ୍ତ୍ୟାରତାସ୍ମ ବିଦଧାତୁ ସୁବାନି କାରଃ ଯତ୍ୟାଃ ପ୍ରଭାବମତିଲଂ ଭଗବାନ ଲଙ୍କୁ ବ୍ରହ୍ମା ହରସ୍ୟ ନହି ବକ୍ତୁ ମଲଙ୍କ ସା ଚଣ୍ଡିକାଖିଳ ଜଗତ୍ପରିପାଳନାୟ ଆତାୟ ଚାଶୁଭୟସ୍ୟ ମତିମ୍ କରୁ ୟା ଶ୍ରୀ ସ୍ୱୟଂ ସୁକୃତିନାମ୍ ଭବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ୍ କୃତଭ୍ୟାମ୍ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ୍ କୃତଜନ ପ୍ରଭବତ୍ୟ ଲକ୍ଷ୍ୟା ତାମ୍ ସ୍ୱାମ୍ ନତାତ୍ମ ପରିପାଳୟ ଜଗି ବିଶ୍ୱମ୍ ଓମ୍ ବାଲର ବିଦ୍ୟୁତି ବିନ୍ଦୁ କିରୀଟାମ୍ ତୁଙ୍ଗକୂଚାମ୍ ନୟନ ତ୍ରୟଯୁକ୍ତାମ୍ ମେରମୁଖୀଂ ବରଦାଙ୍କୁଶ ପାସା ବିଧିପରାଂ ପ୍ରବଜେ ଭୁବନେଶୀ ଓମ୍ ଋଷିରୁବାଚ ଯଜ୍ଞା ହତେ ତତ୍ତ୍ୱ ମହାସୁରେନ୍ଦ୍ରେ ଚନ୍ଦ୍ରାହ ସୁରାବହ୍ନି ପୁରୋଗମାସ୍ତାମ୍ କାର୍ଯ୍ୟାୟ ତୁଷ୍ଟୁ ପୁରିଷ୍ଟଲାଭା ବିକାଶି ବକ୍ରାବ୍ଜ ବିକାଶି ଦାସଃ ଦେବୀ ପ୍ରବନ୍ନାତି ହରି ପ୍ରସିଦ ପ୍ରସିଦ ମାତୋ କିଲସ୍ୟ ପ୍ରସିଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ୍ କବିଶ୍ୱରୀ ଦେବୀ ଚରାଚରସ୍ୟ ଆଧାରଭୂତା ଜଗତସ୍ତମେତା ବହି ସ୍ୱରୂପେର ଜଗ ହସ୍ତାସି ଅପାମ ସ୍ୱରୂପ ସ୍ଥିତୟା ଶ୍ୱେତ ଅଭ୍ୟାସେ କୃଷ୍ଣ ମଲଙ୍ଗ ବିଦ୍ୟୁ ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବିଦ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତ ତ୍ୱଂ ବୈ ପ୍ରସନ୍ନା ଭୂମି ମୁକ୍ତି ହେତୁ ଓଂ ବିଦ୍ୟା ସମସ୍ତ ସବଦେବୀ ଭେଦା ଶ୍ରୀ ସମସ୍ତା ସକଳା ଜଗତ୍ସୁ ତ୍ୱେ ପରାପୁରୀ ତମମେତ ତାତିସ୍ତୁତି ସଦ୍ୟ ପରାପୃକ୍ତି ସର୍ବଭୂତା ଯଦା ଦେବୀ ସର୍ବମୁକ୍ତି ପ୍ରଦାୟିନୀ ବନ୍ତୁ ଶ୍ରୀକାବା ଭବନ୍ତୁ ପରମକ୍ତୟ ଓମ୍ ସର୍ବସ୍ୟ ବୁଦ୍ଧି ରୂପେଣ ଜନସ୍ୟ ହୃଦି ସଂସ୍କୃତି ସର୍ଗାପବର୍ଷେ ଦେବୀ ନାରାୟଣୀ ନମସ୍କୃତି ପରାକାଷ୍ଟାଦି ରୂପେଣ ପରିଣାମ ପ୍ରଦାୟିନୀ ବିଶ୍ୱସ୍ୟୋପରତୋ ଶକ୍ତି ନାରାୟଣୀ ନମସ୍କୃତି ସର୍ବମଙ୍ଗଲ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିଗେ ଶରଣ୍ୟ ବ୍ରହ୍ମଚିର ଗୌରୀ ନାରାୟଣୀ ନମସ୍କୃତି ସୃଷ୍ଟି ଶ୍ରୀ ଦେବୀ
ଆଶାନାମ ଶକ୍ତି ଭୂତେ ସନାତନେ ଗୁଣାଶ୍ରେ ଗୁଣମୟେ ନାରାୟଣେ ନମସ୍ତୁତେ ପରମାଗତ ବିନାଶ ପରିଶ୍ରାଣ ପରାୟଣେ ସର୍ବଜ୍ଞାତି ହରେ ଦେବେ ନାରାୟଣେ ନମସ୍ତୁତେ ଅଙ୍କଯୁକ୍ତ ବିମାନସ୍ତେ ବ୍ରହ୍ମାଣେ ରୂପଧାରିଣେ ସତାମ୍ଭରିକେ ଦେବେ ନାରାୟଣେ ନମସ୍ତୁତେ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବେ ନାରାୟଣୀ ନମସ୍ତୁତେ ଓଂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିଗେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ଓଂ ସର୍ବାବାଧା ବିନିର୍ମୁକ୍ତୋ ଧନ ଧନ୍ୟ ସୁତାନ୍ୱିତ ମନୁଷ୍ୟୋ ମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ ଓଂ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ ଯତ୍ ପୂଜିତଂ ମୟା ଦେବୀ ପରିପୂର୍ଣ୍ଣ ତଦଷ୍ଟମେ ଆବାହନମ ନଜାନାମି ନଜାନାମି ପୂଜନମ ପୂଜାକର୍ମ ନଜାନାମି କ୍ଷମ୍ୟତାଂ ପରମେଶ୍ୱରୀ ତମେବ ମାତାଶ୍ଚ ପିତା ତମେବ ତମେବ ବନ୍ଧୁଶ୍ଚ ସଖା ତମେବ ତମେବ ବିଦ୍ୟା ଦ୍ରବିଡଂ ତମେବ ତମେବ ସର୍ବମ ମମ ଦେବ ଦେବ ଶ୍ରୀ ମାତା କି